ଦର୍ଶକ ବନ୍ଧୁ, କଳା ସାହିତ୍ୟ ସଂସ୍କୃତି ବର୍ତ୍ତମାନ ଯୁଗରେ ଯେନ୍ ଜାଗାକେ ପହଞ୍ଚିବାକେ ଗଲାନ, ଆଗର ସେ ହଲିଆ ଗୀତ ଡାଲଖାଇ ରସରକେଲି ମେଲା ଯୋଡ଼ କୁରେ ଫୁଲ ପିପୁଚୁଟା ଦେଖବାକେ ନାଇଁ ମିଲ୍ବା। ତ ମଧୁମେହ କଳା ସଂଗଠନ ୟୁଟ୍ୟୁବ ଚ୍ୟାନେଲର ସଦସ୍ୟମାନେ ଆମେ ଆଜି ବିଜେପୁର ବ୍ଲକର ଚାରପାଲି ଗାଁକେ ପହଞ୍ଚିଛୁ। ଆଉ ଆମେ ଆଜି ଭେଟିଦେମୁ ଗୋଟେ ପ୍ରତିଭାକେ, ପୁରୁଖା ପ୍ରତିଭାକେ, ଯିଏକି ତାଙ୍କର ଜୀବନ ଜଞ୍ଜାଲର ଜାଲ ଭିତରେ ରହିକରି ବି ସେ କେନ୍ତେ କରି ଲୋକକଲା ଲୋକ ସଂସ୍କୃତିକେ ବଞ୍ଚେଇକିରି ରଖିଛନ୍। ଆମେ ଆଜି ତାକୁ ସ୍ୱାଗତ କର୍ମା। ଆମର୍ ସାଙ୍ଗ ଅଛନ୍ ଗଣନାଥ କୁମ୍ଭାର। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ଭଲ ଅଛନ୍? ହଁ ଭଲ ଅଛନ୍। ଆଉ ଧାନ ଚଉଲ ଭଲ ହେଇଛେ? ହଁ ଭଲ ହେଇଛେ। ଆଜ୍ଞା ଆଜ୍ଞା ଆଜ୍ଞା। ତ ପହଲା ଗୋଟେ କଥା କହିମି ଆଜ୍ଞା। ହଁ କହନ୍ତୁ ଆଜ୍ଞା। ଆପଣଙ୍କର ଟାଇମ୍ରେ ଯେତେବେଳେ କି ଆପଣ ଯୁଆନ ଯବାନ ଥିଲେ ସେ ଟାଇମ୍ରେ ମାନେ ଗୀତ ବାଦ୍ୟ ହଁ କଳା ସଂସ୍କୃତି ହଁ ଯେନ୍ ଥିଲା ଆଚିନି ଯେନ୍ ଅଛେ ଗୀତ ବାଦ୍ୟ ନା ବାହାରୁଛେ କେ, ତ ସେଥିର ଭିତରେ ଆପଣଙ୍କୁ କାଣ ଫରକ ଲାଗ୍ସି? ଯେନ୍ ଗୀତ ବାଦ୍ୟ କରୁଥିଲେ ସେଟା ଗୋଟେ ପ୍ରକୃତିର ଦାନ ଭଳିଆ ଥିଲା, ମାନେ ସବୁ ଠିକ୍ ଠାକ୍ ଥିଲା, ବିଲକୁଲ ସମସ୍ତେ ସେଟା ଶୁଣିକରି ନିଜର ଦୁଃଖକେ ଦରଦକେ କାମ କରୁ ଆଇଲେ ବି ସେଟା ଶୁଣିକରି ତାହାକୁ ଗୋଟେ ଔଷଧ ଲାଗୁଥିଲା, ଔଷଧ ଲାଗୁଥିଲା, ଫ୍ରି ଲାଗୁଥିଲା। ତ ଆପଣ କାଣା କରୁଥିଲେ, କାମ ବୁତା କାଣା କରୁଥିଲେ? କାମ ବୁତା ଚାଷୀ କାମ କରୁଥିଲୁ ଆଜ୍ଞା, ଭୂତି ଭରା ଯାଉଥିଲୁ ଆଜ୍ଞା ଆଜ୍ଞା। ତାରପରେ ଆସିକିରି ଆଜ୍ଞା ନିଜର ପରିବାର ଧରିକିରି ଘରେ ରହୁ ଆଜ୍ଞା ଆଜ୍ଞା ଆଜ୍ଞା, ଯେନ୍ଟା ପାଇଲେ ସେଟା ଖାଉ ଆଜ୍ଞା ଆଜ୍ଞା। ଖାଇବାର ପିଇବାରଟା ବି ସେତେ ସମୟକେ ବହୁତ କଟ୍ରୋଲ ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣ ଚାଷବାସ କଲା ଭିତରେ ଏଇ ଅଭାବ ଅସୁବିଧା ରହିଲା ଭିତରେ କୁଟୁମ୍ବ ଜାଲକେ ପୋଷି କରି ପାଲି କରି ଛୁଆମାନଙ୍କୁ ବଡ଼ କରି କରି ଏ ଗୀତ ବାଦ୍ୟ କେନ୍ତା କରି ଆପଣ ମନକେ ଢୁକାଲେ? ଗୀତ ବାଦ୍ୟଟା ବେଲେ ଆଜ୍ଞା ଆମେ ଯେହେତୁ ଗୋଟେ ମନୁଷ୍ୟ ହଉ ଆଜ୍ଞା, ଡଣ ଫଣ ଫିଲ୍ ହଉଥିଲା ଆଜ୍ଞା, ଡଣ ଯେତେବେଳେ ହଉଥିଲା ବେଲିକି ସେ ଡଣ ରାଜକାରରେ ଫିଲ୍ ମୁଇଁ ଯାଇଥିଲି ଆଜ୍ଞା ଆଜ୍ଞା। ସେନ କାଣା ଢୁଲକିଆ ହେଇଥିଲି ମୁଇଁ, ଆପଣ ଡଣ ଢୁଲି ବଜାଉଥିଲେ? ହଁ ଡଣ ଆପଣ ବଜାଉଥିଲେ? ହଁ ଆଚ୍ଛା ଆଚ୍ଛା ହଁ। ବୋଲେ ସେନୁ ଆଜ୍ଞା ଶିଖତେ ଶିଖତେ ଭଗବାନଙ୍କର କୃପାର ଗୁରୁ ବାନ୍ଧିକରି ସେଟା ଶିଖା ହେଇଥିଲା ଆଜ୍ଞା ଆଜ୍ଞା। ଯାହା ବି ମନେ ରହିଛେ ରହିଛେ ଆଜ୍ଞା, ବାକିଟା ନାଇଁ ରହିବି ଆଜ୍ଞା ଆଜ୍ଞା। ମୁଇଁ ତ ନାଇଁ ପଢ଼ି ଆଜ୍ଞା, ଯେତ୍କି ମୋର ମୂର୍ଖ୍ୟାତି ଅନୁସାରେ ଯେତ୍କି ମୋର କାନକେ ଢୁକିକରି ଡାକିଲେ ଆପଣ ମୁଣ୍ଡ ରଖିଛ ରଖିଛେ। ବହୁତ ଧନ୍ୟବାଦ। ତ ଆଜ୍ଞା, ଆମେ ଆପଣଙ୍କର ଜୀବନ ଭିତରେ ହଁ ଯେତ୍କି ବି ଘଟଣା ଘଟିଛେ ହଁ ସୁବିଧା ଅସୁବିଧା ହେଇଛେ ହଁ ସେଟା ଆଗେ କଥା ହେମା ହଁ। ହେଲେ ଆମେ ଏହାଚିନି ଆମର କଥାବାର୍ତ୍ତାର ଆଦାନ ପ୍ରଦାନ ଭିତରେ ହଁ ଦର୍ଶକକେ ଆମେ ଡାଲଖାଇ ଗୀତ ଶୁଣାଲେ ଭଲ ହେତା ବୋଲଛେ। ଡାଲଖାଇ ଆଜ୍ଞା, ଡାଲଖାଇ ରେ ଖରା କପ ପାଲ ଅଟେ ମୋହର, ଖରା କପ ପାଲ ଅଟେ ମୋହର, ଶାଶୁ ଶ୍ୱଶୁର ମୋ ପେଶିଲେ ନୀର, ଖରା କାଲେ ଆସି କନାଇ, ଖରା କାଲେ ଆସି କନାଇ, ଛେକୁଛ ବାଟ ନନ୍ଦର ଚାଟ ଛାଡ଼ି ଦେ ବାଟ, କହ ଏଥର ନାଗର ବର, ଡାଲଖାଇ ଡାଲଖାଇ ରେ ଡାଲଖାଇ ରେ ଡାଲଖାଇ ରେ, କହନ୍ତି ଶ୍ରୀକୃଷ୍ଣ ରାଧାକୁ ଚାହିଁ, କେଣିକି ଯାଉଛ ଗୋ ରାଧା ମାଇଁ, କଉଲ ବଦନ ନାହିଁ ତୋହର, ଆର୍ କେଣିକି ଯାଉଛ ରାଧିକେ, କେଣିକି ଯାଉଛ ରାଧିକେ, ଏତେ ହର୍ବର ନାଗରିବର, ଛାଡ଼ି ଦେ ବାଟ ନନ୍ଦର ଚାଟ, ଡାଲଖାଇ ଡାଲଖାଇ ରେ। ରାଧାକୃଷ୍ଣ ପ୍ରେମ କଥାକେ ନେଇକିରି ଡାଲଖାଇଟେ ଗାଇଲି? ହଁ ଆଜ୍ଞା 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 ହେଲା ଆଜ୍ଞା। ତ ଆମେ ଯେନ୍ ଆଗକାଲ ଆମର ଥିଲେ ପୂର୍ବପୁରୁଷମାନେ ଥିଲେ ଯେନ୍ମାନେ କି କଳା ଲାଇନ୍କେ ବଞ୍ଚେଇକରି ନିଜର ଜୀବନ ଜୀବିକା ଭିତରେ ଆପଣମାନେ ଇଟା ଗାଇନି ଜିଇଁକରି ବଞ୍ଚେଇକି ରଖିଛନ୍, ସେଥିର୍ ଲାଗି ଆମେ ମାନେ ଶୁଣି ପାରୁଛୁ। ହୁଏତ ଆପଣମାନେ ଏ ସଂସାରରୁ ଗଲା ପରେ ଏ ପ୍ରକାରର ଗୀତ ବାଦ ଲୁଚି ଯିବା। ତ ଆଜ୍ଞା, ଆମେ ଡାଲଖାଇ ତ ଗାଇଲା, ତ ଆମେ
ଜାଣିଛିନି ଆପଣ ଯେନ୍ ସେ ସମୟରେ ଯେ ରସରକେଲି ଗୀତ ଗାଉଥିଲେ, ରସରକେଲି ଗୀତ ଗାଉଥିଲେ ରସରକେଲି ଆଜ୍ଞା, ଯେ ଇନ ଯାହା ବି ଆଜ୍ଞା ଇ ଡାଲଖେଇ ଦୁଇ ପଦ ଯେନ୍ ଗାଏଲି ଆଜ୍ଞା, ତାର୍ ପରେ ଆଜ୍ଞା ଇଟା କୃଷ୍ଣ କୃଷ୍ଣ ଯେନ୍ତା ଇଟା ସେଥିର୍ ଲାଗି ଦୁଇ ପଦ ସେଟା ଗାଇ ନେଲି ଆଜ୍ଞା ଆଜ୍ଞା, ତାର୍ ମାନେ ଇହାଦେ ଆଜ୍ଞା ଚନ୍ଦ୍ରସେନା ଯେନ୍ ଗଗଷ୍ଠକୁ ଯେନ୍ ନେ ଯାଏସି ଆଜ୍ଞା ଆଜ୍ଞା ଆଜ୍ଞା, ସେଥି ଡାଲଖେଇ ସୁର ଯିବା ହେଲେ ଡାଲଖେଇ ନୁ ଟିକେ ଛଣେ ହେବାସି ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଘରେ ତାରେ ରାଧା କରି ନେଇ ମରିବୁ ଝୁରି ନେଇ ମରିବୁ ଝୁରି, ଆର କାଲ ସକାଲୁ ଫେରି ଆଲେ ରାଧା ନନି ରାଧା ନନି, ସତେ ମୋର କରବୁ ଗଲା ମାଲିରେ ମୋର ଛୁମକୁ ଛୁମା, ତୁଇ ତ ନେ ମାଗିବୁ ଚୁମାରେ ମୋର ଛୁମକୁ ଛୁମାରେ, ଆରେ ବନର ହାତୀ କାର ସଙ୍ଗେ ପିରତି କାର ସଙ୍ଗେ ପିରତି, ଅର ଖବୁଟାରେ ଫୁଲ ଫୁଟେ ନାନା ଜାତି ଫୁଟେ ନାନା ଜାତି, ସେହି ଫୁଲ ମାଖି କରି କଲା କାନ ସେହି ଫୁଲ ମାଖି କରି କଲା କାନ, ବୁଡ଼ାଇଲୁ ଜାତିରେ ମୋର ଛୁମକୁ ଛୁମା, ତୁଇ ତ ନେଇ ଦଉ ମତେ ଚୁମାରେ ମୋର ଛୁମକୁ ଛୁମାରେ। ଏଇଟା ଚନ୍ଦ୍ରସେନା ଆରୁ ରାଧାର ଭାପି ରୀତି ଉପରେ ଗାଇଲି। ହଁ ହଁ ଆଜ୍ଞା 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 ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ସେ ଟାଇମ୍କେ ଯେନ୍ ଗୀତମାନେ ଗାଉଥିଲେ ତ ଆପଣ ସବୁ ଶୁଣି ଶୁଣିକିରି ମନେ ରଖୁଥିଲେ? ମନେ ରଖିଛ ଆଜ୍ଞା ଆଜ୍ଞା, ଯାହା ମନେ ରଖିଛ ରଖିଛ ଆଜ୍ଞା ଆଜ୍ଞା, ଯେନ୍ଟା ମନେ ରଖିଛ ସେଟା ହିଁ ଗାଇପାରମି ଆଜ୍ଞା ଆଜ୍ଞା, ମନେ ନ ରହିଲାଟା ନେଇ ଗାଇ ନେଇ ଗାଇପାରୁନ ଆଜ୍ଞା, ଠିକ୍ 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 ଠିକ୍। ତ ଆଜ୍ଞା ଆମେ ଟିକେ ଅଲଗା ଆଡ଼କେ ପଲାମା, ହଁ ଯେ ଆପଣ ଡାଲଖେଇ ରସରକେଲି ଗାଇଲା ଭିତରେ ଭିତରେ ଆପଣ ଯେହେତୁ କଳାକାର ଲୋକ ବିହା ବୁବି ବଜେଇ ଯାଉଥିଲେ, ହଁ ଯାଉଥିଲେ, ହଁ ତ ଆପଣ ଯେନ୍ ବିହା ବଜେଇ ଯାଉଥିଲେ ସେ ବିହା ସାଲେ, ହଁ ରସରକେଲି ଗୀତ ପରେ ବନେ ଗାଉଥିଲେ, ହଁ ତ ରସରକେଲି ରେ ଯାଇଥିଲି ବରଗଡ଼ ଦେଖିଲି ସିନେମା, ଯେ ଦେଖିଲା କିଛୁ ନାହିଁ ପଇସା ପାଞ୍ଚ ଜଣା, ସେତେବେଳେ ବସୁଥିଲା ବରଗଡ଼ର ହାଟ, ଉଏଲ୍ ମି ଚା ଯେନ୍ତା ରେ ଲେସୁନ୍ ମି ଚା ସେନ୍ତା, କପଟା ଧୁତି ଯେନ୍ତା ରେ ଲୋକ ଭାଜି ସେନ୍ତା, କପଟା ମାନେ ମନ କରୁଛନ୍ ହାତେ ନାହିଁ ପଇସା, ଦଶ ପଇସା ମିଳୁଥିଲା ଗୋଟେ ବୁଷ ବାଡ଼ି ଦୁଇ ପଇସା ରଦା, ବିଲ୍ ବୁଡ଼ିଆ ଘରକେ ଗଲେ ନନିରେ ବେଲବୁଡ଼ିଆ ଘରକେ ଗଲେ ନନିରେ, ଗେଲଦେଲା ତୋର ଦଦା ରସ ଉପରେ ଉପରେ ରେ, ଉପରେ ଉଡ଼ୁଛି ଉଡ଼ା ଦାହାୟ ଉପରେ ଉଡ଼ୁଛି ଉଡ଼ା ଦାହାୟ, ଦେଖ ତାର ବାୟ ରସ ଉପରେ ଉପରେ ରେ। ବରଗଡ଼ ହାଟ ସିନେମା ନୁନ ମିର୍ଚା ଉଏଲ ସାଙ୍ଗେ କପଡ଼ା ଧୁଦିନୁ ପଇସା ପତର ଅବା ଉପସା ସବୁ ଶୁଣିଲେ ବୋଲୁ, ଠିକ୍ ଅଛି ଠିକ୍ ଅଛି। କାଟି ଗଲି ଦି ବଂଶ ପୁଲା ପରୁର ସାଲେ ଦେଖିଥିଲି ଚିକନ ଚାକନ ଥିଲା, ଏସୁର ସାଲେ ଦେଖିଗଲି ନନିକେ ଡିଆଁ ଚରି ନେଲା ରସ ଖସରି ବସରେ, ଧୀରେ ଧୀରେ ପାନ ଭିଡ଼େ ନାଗର ତତେ ନାହିଁ ଭିଡ଼େ ରସ ଉପରେ ଉପରେ ରେ, ଉପରେ ଉଡ଼ୁଛି ଉଡ଼ା ଦାହାୟ ଦେଖ ତାର ବାୟ ରସ ଉପରେ ଉପରେ ରେ। ବେଲେ ପୁରା ଅରିଜିନାଲ ଆଘର ଜିନିଷ ଗୁରା ମନେ ରଖିଛନ୍? ମନେ ରଖିଛନ୍, ହଁ ଏତକି ତ ମୁଇଁ ରଖିଛେ, ତମର ଆପଣ ମାନଙ୍କର ମନକେ ଯାଉଛେ କି ନାଇଁ ଶୁଣନ୍ତ, ଆମ ମନକେ ତ ଆବା ନିଶ୍ଚିତ ରୂପେ ଆବା, କାହିଁ ଆମେ ଜୁନା ଜିନିଷ ପୁରୁଣା ଲୋକମାନଙ୍କୁ ଖୋଜୁଛୁ, ସେଟା ଆମର ଗୋଟେ ହାଜି ନିଶା ପାଲଟିଲେ ଆଗେ ବସଲାନ, ଆମେ ପୁରୁଣା କଳାକାରମାନଙ୍କୁ ପୁରୁଣା ଲୋକଗୀତ ହଲିଆ ଗୀତ କଳା ସଂସ୍କୃତି ଆମେ ଖୋଜିକି କେନ୍ତାକିରି ସମାଜର ଆଗରେ ଥୁଇମୁ, ଆପଣମାନଙ୍କୁ ଯେତେ ପାଇଲ ଦେଖିବେ ଆମେ ସେ ଚେଷ୍ଟାରେ ଅଛୁ। ଆଚ୍ଛା ତ ଆଜ୍ଞା ଆପଣ ଗୋଟେ କଳାକାର, ହଁ ତ
ଆପଣଙ୍କୁ କଳାକାର ହିସାବରେ ଯେତେବେଳେ ଆପଣ ବଜେଇ ଯାଉଥିଲେ ନାଚି ଯାଉଥିଲେ ଠିକ୍ ହିସାବରେ ସମ୍ମାନ ମିଳୁଥିଲା କି ନାଇଁ ମିଳୁଥିଲା? ମିଳୁଥିଲା, ପଇସା ପତ୍ର ଠିକ୍ ମିଳୁଥିଲା କି ନାଇଁ? ହଁ ମିଳୁଥିଲା ଆଜ୍ଞା, ନିନ୍ଦା ନେ ଆଜ୍ଞା ଆଜ୍ଞା ହଁ ଆଜ୍ଞା, ସେତ୍କି ବେଲ୍କେ ଆଜ୍ଞା ଟଙ୍କାଟା ବହୁତ ମହଗା ଆଜ୍ଞା, ଜିନିଷଟା ବଡ଼େ ମହଗା ଆଜ୍ଞା ଆଜ୍ଞା, ସବୁ ଜିନିଷ ପ୍ରତ୍ୟେକ ମହଗା ମହଗା ଆଜ୍ଞା, ଇନ୍ଦର ରଜା ବର୍ଷା ପାତି ନାହିଁ ନାଇଁ କରେ, ଆମରଟା ମରଡ଼ି ଅଞ୍ଚଳ ଆଜ୍ଞା ଆଜ୍ଞା, ତାହେଲେ ଲାଗି ବୋଲିକରି ଆଜ୍ଞା ଏତେ ମହର ମହର ଆଜ୍ଞା ଆଜ୍ଞା, କିନ୍ତୁ ଦୁଃଖ ସୁଖ ଭିତରେ ବି ହଁ, ଅଭାବ ଅସୁବିଧା ଭିତରେ ବି ହଁ, ମାନେ କଲାକେ ଆପଣ ଛାଡ଼ି ନେବେ ହଁ ନାଇଁ କେ ହଁ, ଆଜିକାଲି ଝିଅମାନେ ଆର୍ ଗଲା ଆମର ଟମର ଝିଅମାନେ ବହୁତ ଡିପେଣ୍ଡ ଅଛି, ଫରକ ଅଛି ଆଜ୍ଞା ଆଜ୍ଞା ଆଜ୍ଞା, ଯେ ସେତ୍କି ବେଲେ କାଣା ହଉଥିଲା ଆଜ୍ଞା, ଆମର ସମିଆଥି ଆଜ୍ଞା, ଆମେ କେତେବେଲେ ଆଜ୍ଞା ମା ବାପା ଦେଖି ଯିବାର ଲାଗି ଟୁକେ ଆଜ୍ଞା, ରାଜି ହେଲେ ଆଜ୍ଞା ମା ବାପା ଯିବେ ଆଜ୍ଞା, ତାର୍ ମାନେ ପିଲା କେବେ ବି ଦେଖି ନେଇ ଯାଉଥାଏ ବରାତ ନେଇ ଯାଉଥାଏ ଆଜ୍ଞା, ତାର୍ପରେ ଆମେ କାଣା କରିଛୁ ଆଜ୍ଞା, ମା ବାପା ଯେନ୍ଟା ଦେଖିକିରି ଆଇଲେ ଆଜ୍ଞା, ସେ ମା ବାପା ଯେନ୍ଟା ବିହା କରିନେଲେ ହସ୍ତ ଧରେଇ ନେଲେ ସେଟା ହିଁ ଆମର ସବୁ ସବୁ ଆଜ୍ଞା, ଯେ ଆଜିକାଲିଟା ଯେନ୍ଟା ଆଏ ଆଜ୍ଞା, ଟୁକେଲ ମନ କଲେ ପିଲା ନେଇ ପିଲା ପିଲା ମନ କଲେ ଟୁକେଲ ମା ବାପାର ଭକ୍ତି ଏବର ମା ବାପାର ଭକ୍ତି ହଁ, ପିଲା ଟୁକେଲ ଯେହେତୁ ଟିକେ ପାତର ଅନ୍ତର ହଉଛି ହଁ, ତ ସେଟା ଦୁନିଆର ଲାଗି ସମାଜ ଲାଗି ନିଶ୍ଚିତ ଗୋଟେ ସନ୍ଦେଶ ହେବା, ସେ ଯଦି ଆପଣଙ୍କର ଅଛେ ହଁ ବିପଦ ହଁ ଦଉନ୍ ହଁ, ଜାନବେ ଶୁଣବେ ହଁ, ଉପଭୋଗ କରିବେ ଯେ ଆଜିକାଲି ପିଲାମାନେ ଆର୍ ଝିଅମାନେ କାଣା କରୁଛନ୍ ଆଜ୍ଞା, ମା ବାପାକେ ଆଜ୍ଞା ତାଙ୍କର ଯେତେବେଳେ ତାଙ୍କର ଗୋଟେ ଠିଆ ହେଲେ କି ଆଜ୍ଞା, ମା ବାପା ଗୋଟେ କିଆ ବୋଲିକିରି କିଆର ନେ କରବା ହଁ ହଁ ହଁ, ସତ ହେ କି ଅସତ? ସତ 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 ହେଲେ ସମାଜରେ ବହୁତ ଏନ୍ତା ଘଟଣା ଘଟୁଛେ ଯେ ଆଜ୍ଞା, ଟୁକେଲଟା ବି କିଆର ନେ କରବାର ବେଲକେ ପିଲା ଠାନକେ ଉଡି ନଉଛେ ଉଡି ନଉଛେ, ପିଲା ବି ମୋର ମା ବୁଆ କାଣା କରବେ ବେଲେ ବେଲକେ ସେ ବି ଉଡେଇ ଆନୁଛେ ଆନୁଛେ, ଇଟା ଭଲ ନୀତି ନାଇଁ ହେବା ହେବାର ନାଇଁ ହେବାର ନାଇଁ ହେବାର ଯୁଗଟା ବଦଳି ଗଲା ବୋଲସନ୍ ଆଜ୍ଞା, ଏ ଯୁଗଟା କେନ୍ଟା ବଦଳିଲା? ପୂର୍ବ ଦିଗରୁ ବିଲ ଉଦୟ ହେଉଛନ୍ ହଉଛନ୍, ପଶ୍ଚିମ ଦିଗରୁ ବୁଡ଼ୁଛନ୍ ବୁଡ଼ୁଛନ୍, ଦକ୍ଷିଣ ଆର ଉତ୍ତର କେବେ କେବେ ଉଦିଲେ ନା ଆର ବୁଡ଼ବାର ବେଳେ ବୁଡ଼ବା, ଆର କେନ୍ ଆଣୁ ସେ ଯୁଗଟା ବଦଳିଲା? ମନୁଷ ବଦଳୁଛନ୍ ବାବା, ମନୁଷ ବଦଳୁଛନ୍ ହେଲା, ଯେ ଯା ଖାଇଲା କେନ୍ଟା ଖାଇଲା? କେନ୍ଟା ଖାଇଲା? ମୋବାଇଲ ମୋବାଇଲ ଟା ଖାଇଛେ ହଁ, କେନ୍ତା ଖାଇଲା କହୁନ ଟିକେ? ମୋବାଇଲ ଯେନ୍ ଖାଇଛେ ମୋବାଇଲ ଥି ଟିକେ ତାକର ତାକର ସୋଚକେ ଭେଟ ପଡ଼ିଗଲେ ହସା ଖିଚରା ଟିକେ ହେଇଗଲେ, ଏଥର କାଣା କରୁଛନ୍? ଟୁକେଲ ନେଇ ଗଲା ପିଲାର ନମ୍ବର, ପିଲା ନେଇ ଗଲା ଟୁକେଲ ନମ୍ବର ନମ୍ବର, ସେ ନୁ ଇଟା ଆରମ୍ଭ ମା ବୁଆ ଥିଲେ ବି ଆର ଘରେ ମା ବୁଆ ଅଛନ୍, ଆର ଘରେ ଟୁକେଲ କଥା ହଉଛି, ମା ବୁଆ ଆସିଲେ ଦବେଇ ନେଲା, ମା କାଁ ଜାଣିଛେ କାଁ ଜାଣିଛେ, ହେନ୍ତା ଇଟା ହିଁ କରି ଆଜ୍ଞା ଆଜ୍ଞା, ଇଟା ପଲା ବୁଡ଼ା ହିଁ ହେଇଯାଉଛି, ଯେ ୟାଦ ଏକା ଆମର କାଁ ବୋଲୁଛନ୍ ନା ଯୁଗ ବଦଳୁଛି, ଯୁଗ କେବେ ନେ ବଦଳେ ଆଜ୍ଞା, ସତ୍ୟ ସାରା ମହିପତି ଆର ଅସତ ସାରା ନରଖ ଗତି ଆଜ୍ଞା ଆଜ୍ଞା, ଯିଏ ସତ୍ୟକେ ପାଳନା ଯଦି କରୁଥିବା ଆଜ୍ଞା, ତାଟା କେବେ ନେ ଘଟେ ନା ଘଟେ, ଯାହାର ବୁନା ତାର ଗର୍ଦନା, ତା କେବେ ନେ ହଉଛେ ଉନା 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 ଆଜ୍ଞା ଆଜ୍ଞା ହଁ, ଯେ ସେ ଟୁକେଲ ପିଲାର କଥା ଯେନ୍ କହିଲ ପଦେ ଆଜ୍ଞା ଗାଇ ନଉଛେ ଗୋ, ପଢ଼ା ପିଲାଟା କେ ଦେଲେ ଘରେ ଥିବୁ ସବୁବେଳେ, ଲାଗିଥିବା ବିଜୁଳି ବତୀ ଚଲୁଥିବା ପଙ୍ଖା ଘରେ, ବିହା ହେବା ଲାଗି ନନି କରୁଛୁ ଚିନ୍ତା, କିଏ ଶିଖି ନେଲା ତତେ ଗୁପ୍ତିଆ କଥା, ମାଜନ ଘରକୁ ଦେଲେ ପିନେଇ ନେବା ଭୋଗିଲେ ସୁନା, କାହିଁ ନାହିଁ ଯାଇ ଦିଏ ସଙ୍ଗେ ଥିବା ସବୁବେଳେ, ନାଇଁ ଯାଇପାରୁ ନନି ଖୟା ପସରା, ଦିହରେ ଲାଗି ଅଛି ସାୟା କୁରୁତା, ଗୋଟେ କାଣା ହେଲା ଆଜ୍ଞା, କେନ୍ସିଟାକେ ମନ ନା କଲା ଆଜ୍ଞା, ପରୟା ପିଲାକେ ଦେଲେ ସଙ୍ଗେ ନେବା ସବୁବେଳେ, ଚାଷ କାମ କରି ନନି ହେଉଛୁ ଅଧା, କିଏ ଶିଖି ନେଲା ତତେ ଗୁପ୍ତିଆ କଥା, ବିହା ହେବାର ଲାଗି ନନି କରୁଛୁ ଚିନ୍ତା, କିଏ ଶିଖି ନେଲା ତତେ ଗୁପ୍ତିଆ କଥା, ସେତି କାଣା ହଉଛେ ରସି ହଉଛନ୍ ଆଜ୍ଞା, ଟୁକେଲ ତେର କାଣା କଲା ଆଜ୍ଞା, ତାର ମନେ ମନେ ବର ଖଞ୍ଜଲା ଆରୁ ଆଜ୍ଞା ଆଜ୍ଞା ଆଜ୍ଞା, ଏଟା ଖଟିଗଲା ଯେ ପଲଉଛନ୍, ଓହୋ
କଥା ଇନ ଅଟକି ଥିଲା ଇନ ଆଜ୍ଞା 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 ହେତିର୍ ଲାଗି ଚାକିରିଆ ପିଲା ମାଷ୍ଟର୍ ଯେତେବେଳେ ଗଲା ଆଜ୍ଞା ଦେଖ ନାଇଁ ପହଲା ନାଇଁ ପହଲା ମାଜନ ଘରକେ ଗଲା ସେଟା ବି ନାଇଁ ପହଲା ପର୍ଯ୍ୟା ପିଲା ନିକେ ବିଲ୍ ଗଲା ସେଟା ବି ନାଇଁ ପହଲା ସେଟା ବି ନାଇଁ ପହଲା ହଁ ତାର ଇଚ୍ଛା ବର କରିକିରି ସେ ଖଟିଗଲା ଖଟିଗଲା ମୋବାଇଲ୍ର କରାମତି ହେ ସମାଜ କେ ନିଶ୍ଚିତ ରୂପେ ଗୋଟେ ମେସେଜ ଦେବା ସନ୍ଦେଶ ଦେବା ଯେନ୍ଟା କି ଆଜିକାଲି ପିଲା ଟୁକେଲ ଏଟାକେ ଶୁଣିକରି ଦେଖିକରି ମା ବାପାର ଭକ୍ତି କେ ନିଶ୍ଚିତ ରୂପେ ତା ମାନେ ପରିବର୍ତ୍ତନ କରିବା କଥା ସେ ମେସେଜ୍ଟେ ଯିବା ହଁ।